ପାୱାର କଟରେ ଅତିଷ୍ଠ ହୋଇ ପାୱାର ଦେଖାଇଲେ ବିଦ୍ୟୁତ ଗ୍ରାହକ। ବିଭାଗୀୟ ଅଧିକାରୀଙ୍କୁ ଅଫିସରେ ପସି ଉଠାଇ ଆଣିଲେ। राजनीति कर ଇଆଡ଼େ ଅସହ୍ୟ ତାତି ସିଆଡ଼େ ପାୱାର କଟ, ଯାହାର ନାହିଁ ତାହାର ମୁଣ୍ଡ ବିଗିଡ଼ିଯିବ। ଖାସ୍ ସେଇଥିପାଇଁ ଗ୍ରାମବାସୀଙ୍କ ମୁଣ୍ଡ ମଧ୍ୟ ବିଗିଡ଼ିଗଲା। ଆଉ ସେମାନେ ଅଫିସରେ ପଶି ଆଠ ଜଣ ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କୁ ଉଠାଇ ଆଣିଲେ। ଏହି ଘଟଣା ହେଉଛି ବ୍ରହ୍ମପୁର ଜଗନ୍ନାଥ ପ୍ରସାଦ ଅଞ୍ଚଳର। ରାଣୀଭୂମି ଏବଂ ଆଜ୍ଞାପ୍ରସାଦ ଗ୍ରାମବାସୀ ବିଦ୍ୟୁତ କାଟରେ ଅତିଷ୍ଠ ହୋଇ ନେଇଛନ୍ତି ଏଭଳି ଚରମ ନିଷ୍ପତ୍ତି। ଆଜ୍ଞା, କରେଣ୍ଟ ପାଇଁ ବହୁତ ହଇରାଣ ହେଉଛନ୍ତି। କରେଣ୍ଟ ଦିନକୁ 10 ଥର 20 ଥର ନେଇ କାଟୁଛନ୍ତି। କହିଲେ କହୁଛି ହଁ ଯିବ, କରେଣ୍ଟ ଯିବ ଯିବ କହୁଛନ୍ତି, କେହି ବି ଆସୁନାହାନ୍ତି ହେଲା। ଫେରେ ରାତି କାଲି ସନ୍ଧ୍ୟା 8ଟାରୁ କାଟିଲେ ଯେ ରାତି 12ଟା ମଧ୍ୟ କରେଣ୍ଟ ଆସିନଥିଲା। ଫେରେ ଆମେ ପ୍ରଧାନଟେବୁ ଗଲୁ, କହିବାକୁ ଗଲୁ, ଗଲାବେଳକୁ କେହି ଶୁଣିଲେନି ଆମ କଥା। କେଉଁ ଜେଇ ନମ୍ବର ଲାଗିଲାନି କି କାହା ବି ନମ୍ବର ଲାଗିଲାନି ହେଲା। ସେମାନଙ୍କୁ ସେଥିପାଇଁ ସେମାନଙ୍କୁ ଆମେ ନେଇକିରି ଆସିଲୁ। କାହାକୁ ନେଇକି ଆସିଲେ? ସେ ଲାଇନମ୍ୟାନ ମାନଙ୍କୁ। କେତେ ଜଣଙ୍କୁ ନେଇକି? 6 ଜଣଙ୍କୁ ନେଇକିରି ଆସିଛୁ। କେତେବେଳେ ଆଣିଲେ? ଆଜ୍ଞା, 3ଟା ରାତିରେ ଆଣିଛୁ। ବର୍ତ୍ତମାନ କ'ଣ କରିବେ? ଆଜ୍ଞା, କରେଣ୍ଟ ଦେଲେ ଆମ ଗାଁକୁ କରେଣ୍ଟ ଆସିଲେ ପୁରା ଆମ ଗାଁ ଲାଇନ ଯେମିତି ସୁରକ୍ଷିତରେ ଆସିଲେ ଆମେ ସେମାନଙ୍କୁ ଛାଡ଼ିବୁ। ଆପଣ ଉଚ୍ଚ ପଦସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି? ଆଜ୍ଞା, ବହୁତ ଲୋକଙ୍କୁ କହିଛୁ, ସେ ଅଫିସର ମାନଙ୍କୁ କହିଛୁ। ଫୋନ୍ କଲେ ଫୋନ୍ ତ ରିସିଭ୍ ନାହିଁ, ସୁଇଚ୍ ଅଫ୍ କରି ରଖିଛନ୍ତି ମୋବାଇଲ, ଯେଇବାକୁ 15 ଥର ଫୋନ୍ କରାଇ ସୁଇଚ୍ ଅଫ୍ ମୋବାଇଲ। ତାତିରେ ଜନଜୀବନ ଅସ୍ତବ୍ୟସ୍ତ, ସେପଟେ ଦିନକୁ 10ରୁ 20 ଥର ବିଦ୍ୟୁତ କାଟ। କ'ଣ ପାଇଁ ଲାଇନ କାଟୁଛ ବୋଲି ପଚାରିଲେ କଥାକୁ ଆଡ଼େଇ ଯାଉଛନ୍ତି କର୍ମଚାରୀ। ବିଦ୍ୟୁତ ବିଭାଗର ଏପରି କାର୍ଯ୍ୟକଳାପରେ ଗାଁ ଲୋକେ ଅତିଷ୍ଠ ହୋଇ ଶେଷରେ ଏଭଳି କାଣ୍ଡ ଭିଆଇଛନ୍ତି। 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକାଠି ହୋଇ ବିଦ୍ୟୁତ ବିଭାଗ ଅଫିସରେ ପଶିଥିଲେ ଏବଂ 8 ଜଣ କର୍ମଚାରୀଙ୍କୁ ଉଠାଇ ଆଣି ବନ୍ଧକ ରଖିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଝାଞ୍ଜି ଓ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ବିଦ୍ୟୁତ ବିଭାଗର ଏପରି ମନମୁଖୀ ପାୱାର କଟ୍ ଗ୍ରାମବାସୀଙ୍କୁ ଅତିଷ୍ଠ କରିଛି। ବିଦ୍ୟୁତ କାଟ ଯୋଗୁଁ ପିଲାଙ୍କ ପାଠପଢ଼ା ବି ବ୍ୟାଘତ ହେଉଛି, ଯାହାକୁ ନେଇ ଅତିଷ୍ଠ ଗ୍ରାମବାସୀ ଜଗନ୍ନାଥ ପ୍ରସାଦ ସ୍ଥିତ ବିଦ୍ୟୁତ ଷ୍ଟ୍ରକ୍ଚରଠାରେ ପହଞ୍ଚିଥିଲେ। ହେଲେ ଟିପିଏସ୍ ଓ ଡିଏଲ୍ ସୁପରଭାଇଜର ସନ୍ତୋଷଜନକ ଉତ୍ତର ନ ଦେଇ ପାଲଟା ଦୁର୍ବ୍ୟବହାର କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ 8 ଜଣ କର୍ମଚାରୀଙ୍କୁ ଉଠାଇ ଆଣିଥିଲେ ଗ୍ରାମବାସୀ। ବେଲଗୁଣ୍ଡା ଏସ୍ଡିଓ ଏବଂ ଜଗନ୍ନାଥ ପ୍ରସାଦ ଥାନାଧିକାରୀ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।